ଡେଫିନେଟଲି ଗୋଟେ ଗର୍ବର କଥା ଯେଉଁ ବାର ଜଣ ଓଡ଼ିଶାର ଗର୍ବ କହିଲେ ଅତ୍ୟୁକ୍ତି ହେବନି ତାଙ୍କୁ ଆଜି ସମ୍ମାନିତ ସମାରୋହରେ ମୋତେ ବି ଡକା ହେଇଛି ତ ଡେଫିନେଟଲି ଏହା ଗୋଟେ ଆମ ପାଇଁ ବି ଗୋଟେ ଖୁସିର କଥା କିନ୍ତୁ ଓଡ଼ିଶା ପାଇଁ ବି ଗୋଟେ ଗର୍ବ କଥା ଯେଉଁମାନଙ୍କୁ ପର୍ଦ୍ଦା ପଛରେ ରହିକରି ଗୋଟେ ବହୁତ ବଡ଼ ବଡ଼ କାମ କରୁଛନ୍ତି ତାଙ୍କୁ ଆଜି ଏହି ମାଧ୍ୟମରେ ପର୍ଦ୍ଦା ମାନେ ଲୋକଙ୍କ ସମ୍ମୁଖରେ ଅଣାଯାଇଛି ତ ଡେଫିନେଟଲି ଏହା ଗୋଟେ ଭଲ ପଦକ୍ଷେପ ଏହାକୁ ମୁଁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହି ପଦକ୍ଷେପ ତାଙ୍କୁ ଆହୁରି ଉତ୍ସାହିତ କରିବ ଏମିତି ସମାଜ ପାଇଁ କିଛି କରିବା ପାଇଁ।